ଏମିତି କି ହେଲେ ଆପଣ ଅସୁସ୍ଥ ଜଣାପଡ଼ୁଛନ୍ତି। ଦେଖନ୍ତୁ, ଏ ଅବସ୍ଥାରେ ବାହାରକୁ ଆସିବାଟା ଠିକ୍ ନୁହଁ। ଧନ୍ୟବାଦ। ନାଇଁ, ମୁଁ ଠିକ୍ ଅଛି। କଥା କ'ଣ କି, ହଠାତ୍ କାହିଁକି ଜାଣି ମୁଣ୍ଡଟା ଟିକେ ବୁଲେଇ ଦେଲା। ଭାଗ୍ୟ ଭଲ ଏଠି ଗାଡ଼ି ମଟର କିଛି ଆସୁନଥିଲା। କୋଉଠିକି ଯିବେ? ଜାଣିନି, ଠିକଣା ଖୋଜୁଛି। କାହାର? ହଜି ଯାଇଥିବା ମଣିଷର। ଭଗବାନ କରନ୍ତୁ ତମର ମନର ମଣିଷ ତମକୁ ମିଳିଯାଆନ୍ତୁ। ମୋ କଥା ଦେଖୁନାହାନ୍ତି, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ମୋ ପାଇଁ ଗୋଟେ ବଙ୍ଗଳା ବି କିଣିଛନ୍ତି। ସେ ଏତେ ବ୍ୟସ୍ତ ଯେ ରାତିରେ ଶୋଇଥିଲେ କୁଆଡ଼େ ଉଠିକି ଚାଲି ଯାଇଛନ୍ତି। ତାଙ୍କୁ ଫୋନ୍ କଲା ବେଳକୁ ସେ ଫୋନ୍ ଉଠାଉନାହାନ୍ତି, ଆଉ ଏବେ ଫୋନ୍ କଲା ବେଳକୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍। ଘରେ ସବୁ ଅଛି, ହେଲେ ପରିବା ନଥିଲା ତ ସେଇଥିପାଇଁ ପରିବା ପାଇଁ ଆସିଥିଲି। ମୋତେ କାହିଁକି ବହୁତ ଡର ଲାଗୁଛି। ଘରେ ମୁଁ ଏକା ହେଇଯାଉଛି। ତମେ ଯଦି କିଛି ଖରାପ ନ ଭାବନ୍ତ, ତାହେଲେ ମୋ ସହିତ ଆମ ଘରକୁ ଗଲେ ହୁଅନ୍ତା କି? ତମ ସାଙ୍ଗରେ ତମ ଘରକୁ? ହେଲେ ତମ ସ୍ୱାମୀ? ସେ ବହୁତ ଭଲ, ଡରିବାରେ କିଛି ନାହିଁ। ସେ ଝିଅ ବୋହୂଙ୍କୁ ଆଡ଼ ଆଖିରେ ବି ଦେଖନ୍ତିନି। ତମେ ତ ବିବାହିତା, ମୁଁ ତମର ସାନ ଭଉଣୀ ପରି। ଯଦି କିଛି ମାଇଣ୍ଡ ନ କରିବ, ତାହେଲେ ମୁଁ ତମକୁ ଅପା ବୋଲି ଡାକିପାରିବି? Sure, why not? ଆପଣ ବହୁତ ପାଠ ପଢ଼ିଛନ୍ତି ତ? ତମେ କେମିତି ଜାଣିଲ? କଥାବାର୍ତ୍ତାରୁ ଜଣାପଡ଼ୁଛି। କଥା କ'ଣ କି, ମୁଁ ବହୁତ କମ୍ ପାଠ ପଢ଼ିଛି ତ ସେଇଥିପାଇଁ ସବୁବେଳେ ନାଚ ଗୀତରେ ମାତିଲି, ସେଇଥିପାଇଁ ପାଠ ପଢ଼ି ପାରିଲିନି। ଆଚ୍ଛା ଛାଡ଼ନ୍ତୁ ସେ କଥା, ଆଗ ଘରକୁ ଚାଲ, ବସିକି ଆମେ ଆରାମସେ କଥା ହେବା। ହଁ, ଏଇଟା ହାଲକା ଅଛି, ଏଇଟା ଧର, ମୁଁ ଏଇଟା ଧରି ନେଉଛି। କେମିତି ଲୋକ କେଜାଣି, ମୁଁ କିଛି ବି ବୁଝିପାରୁନି। କେତେବେଳେ ଘରକୁ ଫେରିବେ ସେ କଥା ବି ମୁଁ ଜାଣିନି। ଅପା, ତମେ ଗୋଟେ କାମ କର, ତମେ ଆଗ ଖାଇଦିଅ, ସେ ଆସିଲେ ମୁଁ ଖାଇବି। ଆରେ ନାଇଁ ନାଇଁ, ମୋତେ ବି ଭୋକ ଲାଗୁନି, ଆମେ ମିଶିକିରି ଖାଇବା। ଆଚ୍ଛା, ତମ ସ୍ୱାମୀଙ୍କ ଆଗରେ ମୋର କ'ଣ ପରିଚୟ ଦେବ? ମୋ ଅପା ଆଉ କ'ଣ? ତା ଛଡ଼ା ସେ ଆସିଲେ ତ ମୁଁ ତମ ପରିଚୟ ଦେବି ନା। ମୋତେ କିନ୍ତୁ ବହୁତ ଡର ଲାଗୁଛି, ଯଦି ସେ ନ ଆସନ୍ତି। ମାନେ? ନାଇଁ, ମାନେ ସେ ନିଶ୍ଚୟ ଆସିବେ। ଅପା, ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ତାଙ୍କୁ ଖୋଜିକି ଆସୁଛି। ମୁଁ ଜାଣେ ସେ କୋଉଠି ଥିବେ। ଯଦି ସେ ସିଙ୍ଗାପୁର ଚାଲି ଯାଇଥିବେ, ତାହେଲେ ମୁଁ କ'ଣ କରିବି? ଘରବାଲା ମଉସା। ହେନା ମା ଘରେ ଅଛ? ହେନା ମା ଘରେ ଅଛ? ଦେଖିଲ ଅପା, ତା ନାଁ ଧରୁ ଧରୁ ଆସିଗଲାଣି। ବହୁତ ଦିନ ବଞ୍ଚିବ ଏ ବୁଢ଼ା। କି ଗପ ଗପୁଛି କିଏ ଜାଣେ, ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ ଖରାପ ହେଇଗଲାଣି। ଘରୁ ଗୋଡ଼ କାଢ଼ି ମୁଁ କି ଭୁଲ କଲି? ଇଏ କିଏ? ମୋ ଅପା, ମୋ ବଡ଼ ଅପା। ସେ ଚାକିରି କରୁଛି, ସେଇଥିପାଇଁ ତାକୁ ପାଖକୁ ଡାକି ଆଣିଲି। ଆମେ ସାଙ୍ଗ ହେଇକି ରହିବି। ତା ଛଡ଼ା ମୋର ଘର ଥାଉ ଥାଉ ସେ କାହିଁ ଭଡ଼ା ଘରେ ରହିବ? ହଁ, ଠିକ କଥା, ଭଲ କରୁଛୁ। ତାଙ୍କ ସ୍ୱାମୀ କ'ଣ? ସେ ବାହାରେ ରୁହନ୍ତି ବେଳେ ବେଳେ। ଛାଡ଼ନ୍ତୁ ସେ କଥା, ଆପଣ କ'ଣ ପାଇଁ? ମାନେ ମୁଁ ବୁଝିପାରୁନି। ଆଲୋ ମା, ଏମିତି କ'ଣ କହୁଛୁ? ତୋ ଭଲ ମନ୍ଦ ବୁଝିବା ପାଇଁ ମୁଁ ଚାଲି ଆସିଲି ପରା। ମୋର ଭୁଲ ହେଇଗଲା ମଉସା, ସକାଳେ ଆସିଥିଲେ ତ ପୁଣି। ନାଇଁ, ଘର ମାଲିକ ମୋତେ ଫୋନ୍ କରି କହୁଥିଲେ ଡାଇରେକ୍ଟ ରେଜିଷ୍ଟର ନ କରି ସେଲ୍ ପାୱାର ଦେଇଦେବେ, ଆଉ ବର୍ଷକ ଭିତରେ ତୁମେ ବ୍ୟାଙ୍କ ଲୋନ୍ କଲେ ତାଙ୍କ ଟଙ୍କାଟା ସୁଝିଦେବ, ଆଉ କ'ଣ। ଭଲ କଥା, ସେ ଆସନ୍ତୁ, କଥା ହେଇ କହିବେ। ଯେଉଁଦିନ ପାୱାର ଏଗ୍ରିମେଣ୍ଟ ହେବ ସେଦିନ ତାଙ୍କୁ କହିବ ମାତ୍ର 30 ଲକ୍ଷ ଟଙ୍କା ଦେଇଦେବେ, ଆଉ ଅବଶିଷ୍ଟ ଟଙ୍କା ବର୍ଷ ପରେ ଦେଲେ ଚଳିବ। ଗୋଟେ ଅର୍ଜେଣ୍ଟ କଥା ମା, ବ୍ରୋକରିଂ ଟଙ୍କାଟା ଆଗ ଦେଇଦେବେ, କାହିଁକି ନା ବର୍ଷେ କାଳ ଆମେ ସେ ଘରକୁ ଜଗିକି ରହିଛୁ ତ। ଠିକ ଅଛି, ଆପଣ ଏଥର ଯାଆନ୍ତୁ, ସେ ଆସିଲେ କଥା ହେବେ। ଇଏ ମା, ନାଇଁ, ଯଦି ଘର ଭଡ଼ା ଦରକାର ହେଲା ମୋତେ କହିବ, ମୋ ହାତରେ ବହୁତ ବଢ଼ିଆ ବଢ଼ିଆ ଘର ଅଛି। ଆଉ ମୁଁ ଆସୁଛି। ହଁ ହଁ, ଯାଆନ୍ତୁ ଯାଆନ୍ତୁ। ଓହୋ, ଗୋଟେ କାଳ ଗଲା। ଇଏ ବା- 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 ପୁଣି କଣ ହେଲା ମଉସା? ନାଇଁ ବା, କଥା କ'ଣ କି, ଯୋଉ ଟଙ୍କାଟା ଦେବେ ସେଇଟା ଚେକ୍ ଆକାରରେ ଦେବେନି, କ୍ୟାସ୍ ଦେବେ। ଅନ୍ୟ କାହାକୁ ଦେବେନି, ମୋ ହାତକୁ ଦେବେ। ହଉ।